ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ତୁଳା ରାଶି ଶେଷ ସପ୍ତାହ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଏ ମାସ ଆପଣ ଟିକେ ଆଶାରେ ଆଶାରେ ରହିବ, କାର୍ଯ୍ୟ ଟିକେ ଆପଣଙ୍କର ଧୀର ମନ୍ଥର ଗତିରେ ଚାଲିବ। ତା ସହିତ ଦେହ ଓ ମନ ଟିକେ ଆପଣଙ୍କର ସୁସ୍ଥ ରହିବ, କୌଣସି ଅସୁବିଧା ନାହିଁ। ଏବଂ ଇନକମ୍ ସୋର୍ସ ଆପଣଙ୍କର ଟିକେ ମଧ୍ୟମ ରହିବ। ଏବଂ ଯେମିତି ଦେଖାଯାଉଛି କି ଚାକିରିରେ ଆପଣ ଟିକେ ଟେନସନ୍ ରହିଲେ ମଧ୍ୟ ଆପଣ ନିରବ ଭାବ ରହିବେ। ଏବଂ ବ୍ୟବସାୟରେ ଆପଣଙ୍କର ମଧ୍ୟମ ଫଳ ଯିବ, ସେଥିପାଇଁ କୌଣସି ଅସୁବିଧା ନାହିଁ, ଭଲରେ ଯିବ। କହିବା ପାଇଁ ଗଲେ ବି ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଶେଷ ସପ୍ତାହ ଯେମିତି ଦେଖାଯାଉଛି କି ଆପଣଙ୍କର ପ୍ରଥମ ସପ୍ତାହରୁ ଆରମ୍ଭରୁ କୌଣସି ସୁଖ ଖବର ଆପଣ ମିଳିପାରେ। ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ସୁଖ ଖବର ମିଳିବ, ମନ ଖୁସି ରହିବ। ଏବଂ ତା ସହିତ ଚେଷ୍ଟା କରିବେ ଆପଣଙ୍କ ଯେଉଁ ସୁଖ ଦିନମାନଙ୍କରେ କିଛି ଭଲ କାମ କରିବା ପାଇଁ। ତା ସହିତ ଉତ୍ସାହ ଆପଣଙ୍କର ବୃଦ୍ଧି ହେବ। କୌଣସି କଥାକୁ ନେଇ ଆପଣ ନିଜ ଫ୍ୟାମିଲି ପାଇଁ ହେଉ କିମ୍ବା ପୁଅ ଝିଅ ପାଇଁ ହେଉ, କୌଣସି କଥାକୁ ଆପଣ ଉତ୍ସାହ ବୃଦ୍ଧି ହେବ, ମନ ଖୁସି ରହିବ। ତା ସହିତ ଆପଣଙ୍କର ଆଶାବାଦୀ ରହିବେ। କୌଣସି କାମ ପାଇଁ ବହୁତ ଦିନ ଯେଉଁ ଆଶା କରିଥିଲେ, ହୁଏତ ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେଇଯିବା ପରେ ମନ ଟିକେ ଖୁସି ରହିପାରେ। ଏବଂ ମନ ଟିକେ ଦୃଢ଼ ମନ ହେଇ କାର୍ଯ୍ୟ କରନ୍ତୁ। ବହୁତ ଭଲ କଥା, ଆପଣ ଦୃଢ଼ ମନ ହେଇ କାର୍ଯ୍ୟ କରିବେ। ଏବଂ ଏ ସପ୍ତାହରେ ମଧ୍ୟ ଦେଖାଯାଉଛି କି କୌଣସି କାମରେ ଆପଣ ସକ୍ସେସ୍ ମଧ୍ୟ ହେବେ। ଏବଂ ମନ ଆପଣଙ୍କର ଏ ସପ୍ତାହରେ ମଧ୍ୟ ଭଲ ରହିବ। ଏବଂ ସାଙ୍ଗସାଥିଙ୍କ ମେଳରେ ଆପଣଙ୍କର ଖୁସି ରହିବେ। ଏବଂ ହୁଏତ ଏ ସପ୍ତାହରେ କୌଣସି ଜାଗାକୁ ଫ୍ୟାମିଲି ସହିତ ହେଉ କିମ୍ବା ଫ୍ରେଣ୍ଡମାନଙ୍କ ସହିତ ହେଉ, ସାଙ୍ଗସାଥିମାନଙ୍କ ସହିତ ହେଉ, ବୁଲିବା ପାଇଁ ଯାଇପାରନ୍ତି। ଏବଂ ଯଦି ଏହି ସପ୍ତାହରେ ଇଣ୍ଟରଭ୍ୟୁ କରିବା ପାଇଁ ଦେବା ପାଇଁ ଯାଉଛନ୍ତି କିମ୍ବା କିଛି ଚାକିରିରେ ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସପ୍ତାହଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଛି। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସବୁବେଳେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି କାମରେ ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ଆପଣ ଜଳ ଅର୍ପଣ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ତୁଳା ରାଶିର ବ୍ୟକ୍ତିମାନେ ସମୟ ଭଲ ରହିବା ସହିତ ଆପଣ ସକ୍ସେସ୍ ମଧ୍ୟ ପାଇବେ। ତା ସହିତ ଆପଣ ଶୁକ୍ର ଗ୍ରହ, ଆପଣଙ୍କର ଆଧିପତ୍ୟ ଗ୍ରହ ଶୁକ୍ରଦେବ ହେଇଥିବାରୁ ଆପଣ ସବୁବେଳେ ଶୁକ୍ର ଗ୍ରହକୁ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ମାନେ ପ୍ରତ୍ୟେକ ଦିନ ସକାଳୁ ଆପଣ ଖାଲି ପେଟରେ ଟିକେ ମହୁ, ତୁଳସୀ ପତ୍ର ଖାଇପାରନ୍ତି। କିମ୍ବା ଯେକୌଣସି ଶୁଭ କାମ କିମ୍ବା କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମିଠା ଜିନିଷ ଜାତୀୟ ଜିନିଷ, ଯେମିତି ଗୁଡ଼ ହେଉ, ମିଠା ହେଉ, ମହୁ ହେଉ, କିଛି ଜିନିଷ ଖାଇ ଆପଣ ଆରମ୍ଭ କରନ୍ତୁ କିମ୍ବା ଘରୁ ବାହାରକୁ ବାହାରନ୍ତୁ। ଦେଖିବେ, ନିଶ୍ଚିତ ଆପଣ ସଫଳତା ପାଇବେ। ତା ସହିତ ଏ ସପ୍ତାହରେ ମଧ୍ୟ ଆପଣଙ୍କର ସମୟ ଭଲ ଯାଉଛି। 80% ଆପଣଙ୍କର ଭଲ ରହିବ, 20% ଟିକେ ଖରାପ ରହିବ। ଖରାପ କୁହାଯିବନି, କିନ୍ତୁ ଟିକେ ଅଧେ ଆପଣଙ୍କର ରହିବ। କିନ୍ତୁ ତା ସହିତ ତୁଳାରାଶି ବ୍ୟକ୍ତିମାନେ ଏ ସପ୍ତାହରେ ଯଦି କିଛି ପ୍ରେମ କ୍ଷେତ୍ରରେ ହେଉ, ପ୍ରେମିକ ପ୍ରେମିକା ପାଇଁ ଏ ସପ୍ତାହ ମଧ୍ୟ ଭଲ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆପଣଙ୍କ ଦୁଇ ଜଣ ଭଲ ରହିବ, କିନ୍ତୁ ଆପଣ ଦୁଇ ଜଣଙ୍କୁ ଠିକ୍ ରହି ବାଲାନ୍ସ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, କର୍ମକୁ ଠିକ୍ ରଖନ୍ତୁ। କର୍ମକୁ ଠିକ୍ ରଖନ୍ତୁ ମାନେ ବ୍ୟବହାର ଯଦି ଆପଣ ସବୁବେଳେ ଖରାପ କରିବେ କିମ୍ବା ସ୍ତ୍ରୀ ସହିତ ଝଗଡ଼ାଝାଟି କରିବେ, କରୁଛୁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେବ, କିନ୍ତୁ ପର ଷ୍ଟେପ୍ରେ ତାକୁ ଆପଣ ପ୍ରାୟଶ୍ଚିତ କରନ୍ତୁ। ପ୍ରାୟଶ୍ଚିତ ମାନେ ଆପଣ ଦୁଇ ଜଣ ଭିତରେ ବୁଝାମଣା ରହନ୍ତୁ। ଅନବନ ଯେଉଁ ହେଉଛି, କେଉଁ ଜିନିଷ ଉପରେ ହେଉଛି, ସେଟାକୁ ମଧ୍ୟ ଆପଣ ଦୁଇ ଜଣ ଆଲୋଚନା କରନ୍ତୁ। ନିଶ୍ଚିତ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖ ରହିବ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ମଧ୍ୟ ରଖନ୍ତୁ, ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ସକାଳୁ ଖାଲି ପେଟରେ କୌଣସି ମିଠା ଜାତୀୟ ଜିନିଷ ଖାଇବା। ତା ସହିତ ଆପଣ ଯଦି ପାରିବେ, ବଡି ସ୍ପ୍ରେ ୟୁଜ୍ କରିପାରିବେ। ଆପଣଙ୍କ ବେଡ଼ରୁମ୍ରେ ମଧ୍ୟ ଅତର କିମ୍ବା ଗୋଲାପର ପରଫ୍ୟୁମ୍ ଲଗାଇ ପାରିବେ, ଯେଉଁଟାକି ଆପଣଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରହିବ। ଏବଂ ତା ସହିତ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଘରୁ ବାହାରୁ ଘରକୁ ଆସୁଛନ୍ତି, ସେତେବେଳେ କିଛି ଘରକୁ ମିଠା ନେଇକରି ଆସନ୍ତୁ। ଲାଇଫ୍ରେ ମନେ ରଖନ୍ତୁ, ଯଦି କେତେବେଳେ ବାହାରକୁ କୌଣସି କାମରେ ଆସୁଛନ୍ତି, ଘର ଭିତରକୁ କିମ୍ବା ବାହାରୁ ଯେତେବେଳେ ଆସୁଛନ୍ତି ବୁଲାବୁଲି କରିକି ଘରକୁ ସେତେବେଳେ ଆସୁଛନ୍ତି, ଖାଲି ହାତରେ ଆସନ୍ତୁ ନାହିଁ। କିଛି ନା କିଛି ଜିନିଷ, ଖାଇବା ଜିନିଷ ହଉ, ମିଠା ଜିନିଷ ହଉ, ନେଇକିରି ଆସନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଘର ଭିତରେ ଯେଉଁ କଳି ଝଗଡ଼ା ମାହୋଲ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଅନବନ, ଏସବୁ ଜିନିଷ ଦୂର ହେବ ଏବଂ ଆପଣଙ୍କର ଜୀବନ ସୁଖମୟ ହେବ। ତା ସହିତ ପିଲାମାନେ ଯଦି ପାଠପଢ଼ାରେ ମନ ନ ଦେଉଥିବେ, ଆପଣ ମଧ୍ୟ ବାପା ମା ହିସାବରେ କର୍ତ୍ତବ୍ୟ ଅନୁସାରେ ଆପଣ ତାଙ୍କ ପାଖରେ ବସନ୍ତୁ, 5 ମିନିଟ୍ 10 ମିନିଟ୍ ବସନ୍ତୁ। ନିଶ୍ଚିତ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କୁ ସେ ନିଶ୍ଚିତ କହିବେ। କିନ୍ତୁ ଆପଣ ବାପା ମା ହିସାବରେ ଖାଲି ଆଜ୍ଞା ପିଲାଙ୍କୁ ପଢ଼ିବା ପାଇଁ କହିଲେ ହେବ ନାହିଁ, ତାଙ୍କ ପାଖରେ ବସିବା ପାଇଁ ପଡ଼ିବ। ବସିଲେ ଯାଇକି ସେମାନେ ପାଠ ପଢ଼ିବେ ଏବଂ ପାଠରେ ମନ ମଧ୍ୟ ରହିବ। ଏବଂ ତା ସହିତ ତୁଳା ରାଶି ବ୍ୟକ୍ତିମାନେ ଯଦି ଆପଣ ପାଠ ପଢ଼ୁଥାନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ। ଏ ସପ୍ତାହ ଆପଣ ନିଶ୍ଚିତ ଇଣ୍ଟରଭ୍ୟୁରେ ସକ୍ସେସଫୁଲ୍ ହେବେ। ତା ସହିତ ଇଣ୍ଟରଭ୍ୟୁ ଯେଉଁଦିନ ଯିବେ, ସେଦିନ ଆପଣ ସୂର୍ଯ୍ୟଦେବଙ୍କୁ, ପ୍ରତ୍ୟେକ ଦିନ ତ ସୂର୍ଯ୍ୟଦେବଙ୍କୁ ଜଳ ଦେଉଥିବେ, ଦିଅନ୍ତୁ, କିଛି ଅସୁବିଧା ନାହିଁ। ତା ସହିତ ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଆପଣ ଘରୁ ବାହାରିଲା ବେଳେ ମନେ ରଖନ୍ତୁ, ଯଦି ଆପଣ ମ୍ୟାରେଜ୍ କରିଥିବେ ସ୍ତ୍ରୀଙ୍କ ହାତରୁ ଦହି ଚିନି ଖାଇଯାଆନ୍ତୁ। ଯଦି ମ୍ୟାରେଜ୍ କରିନଥିବେ, ଆପଣ ମାଆଙ୍କ ହାତରୁ ମଧ୍ୟ ଦହି ଚିନି ଖାଇ ଘରୁ ବାହାରନ୍ତୁ। ନିଶ୍ଚିତ ଆପଣ ସଫଳତା ପାଇବେ ଏବଂ ନିଶ୍ଚିତ ଏ ସପ୍ତାହରେ ଆପଣ କୌଣସି ନା କୌଣସି ସୁଖ ଖବର ଆପଣଙ୍କୁ ମିଳିବ ଏବଂ ତା ସହିତ ଏ ସପ୍ତାହଟି ମଧ୍ୟ ଆପଣଙ୍କର ଭଲରେ ଯିବ। ଏବଂ ଯେମିତି ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, କର୍ମ ସବୁବେଳେ ଠିକ୍ ରଖନ୍ତୁ, ବାପା ମାଆଙ୍କୁ ସବୁବେଳେ ମାନିକି ଚଳିବା ଏବଂ ଭଗବାନଙ୍କୁ ଶରଣ ରହିବା। ଯେକୌଣସି ଭଗବାନ ଆପଣ ମାନୁଛନ୍ତି ମାନନ୍ତୁ, ତା ସହିତ ଆପଣ ଲାଇଫରେ ଗୋଟିଏ ଭଗବାନ, ସିଏ ହେଲେ ସୂର୍ଯ୍ୟଦେବ, ଯିଏକି ସକଳ ଶକ୍ତିର ଆଧାର। ତାଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିପାରିଲେ, ମନେ ରଖନ୍ତୁ ଲାଇଫରେ ସବୁ ମାନ ସମ୍ମାନ, ଧନ ସମ୍ପତ୍ତି ସବୁ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ, ଶତ୍ରୁମାନଙ୍କଠୁ ମଧ୍ୟ ବିଜୟ ଲାଭ କରିବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ଆପଣମାନେ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ପସନ୍ଦ କରୁଥିବାରୁ, ଲାଇକ୍ କରୁଥିବାରୁ, କମେଣ୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।